ଆଖିରେ ଲୁହ ମନରେ କୋହ ଭାଷାରେ କ୍ରୋଧ ପାଣିର ଗାର ଜଳସେଚନ ପ୍ରତିଶ୍ରୁତି ଶୁଖିଲା ଚାଷ ଜମିରେ ଚରୁଛନ୍ତି ଗାଈ ଗୋରୁ ରାଜ୍ୟ ସରକାରଙ୍କୁ ଜବାବ ମାଗୁଛନ୍ତି ଚାଷୀ ଗଞ୍ଜାମ ଜିଲ୍ଲାରେ ମରୁଡ଼ିର ପଦଧ୍ୱନି ନିଜ ଚାଷୀଙ୍କ ଦୁର୍ଦ୍ଦଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିଛନ୍ତି ନା ନାହିଁ ଜଳସେଚନକୁ ନେଇ ବିଜେଡି ସରକାରଙ୍କ ବଡ଼ ନାରା ମାତ୍ର ଇଏ ହିଁ ହେଉଛି ଗ୍ରାଉଣ୍ଡରେ ବାସ୍ତବତା ଏ ଦୃଶ୍ୟ ହେଉଛି ଗଞ୍ଜାମ ପାତ୍ରପୁର ବ୍ଲକର ତମ୍ବାପାଣି ପଞ୍ଚାୟତର ଏଠାରେ ଏକର ଏକର ଜମିରେ ଗାଈଗୋରୁ ଛାଡ଼ି ଦେଇଛନ୍ତି ଚାଷୀ ଚାଷ ଜମିକୁ ପାଣି ମାଡ଼ୁନି ନଷ୍ଟ ହେବାକୁ ବସିଛି ଧାନ ଚାଷ ତେଣୁ ସମ୍ଭାବ୍ୟ ମରୁଡ଼ିକୁ ଦେଖି ଗାଈ ଚରିବାକୁ ଛାଡ଼ି ଦେଇଛନ୍ତି ଚାଷୀ ଦଶ ବର୍ଷ ହେଲା କିଏ କିଛି କରେଇ ଦେଉନାହାନ୍ତି ଭୋଟ ପାଇଁ ଆଉଛନ୍ତି କରେଇ ଦିଏ ବୋଲୁଛନ୍ତି ଜିତିଗଲେ କରେଇ ଦେଉନାହାନ୍ତି ଏବେ ପୁଡ଼ିଗଲା ବିଷ ଖାଇକି ମରିବୁ ଆଉ କିଏ କରିବୁ ଆଜ୍ଞା କିଏ କିଛି କରେଇ ଦେବେନି ଆଜ୍ଞା କିଏ କିଛି କରେଇ ଦେବେନି ଆଜ୍ଞା ହଁ ବେଳେ ସିନା କିଛି ଦେବେନି ଆଉ ବିଷ ଖାଇ ମରିଯିବୁ ଆଜ୍ଞା ଯଦି ଥିବ ଖାଇଦେବୁ ସରିଗଲେ ମରିଯିବୁ ଏଇ ଚାଷ ପୋଡ଼ିଯିବା ଯୁଗରୁ ଆମର ସ୍ୱାମୀ ମରିଗଲା ମୁଁ କେମିତି ବଞ୍ଚିବି ମୁଁ କେମିତି ଚଳିବି ମୋତେ କିଛି ମିଳୁନାହିଁ ମୋର ସବୁ ସରିଗଲା ମୁଁ କେମିତି ବଞ୍ଚିକି ରହିବି ଆଜି ଜୀବନ ଧରି ରହିବି ଏଇ ଗାଁରେ ଏଇ ଭୂମି ବାଡ଼ ଚାଷ କରିକି ବାକି ବକିଆ କରିକି ଆମର ସ୍ୱାମୀ ମରିଗଲେ ମୁଁ କେମିତି ଚଳିକି ରହିବି ଆଜ୍ଞା କେବଳ ତମ୍ବାପାଣି ନୁହେଁ ସାରା ଗଞ୍ଜାମ ଜିଲ୍ଲାରେ ଏଭଳି ଦୃଶ୍ୟ ଚିନ୍ତାରେ ମୁଣ୍ଡରେ ହାତ ଦେଇଛି ଚାଷୀ ଜିଲ୍ଲାରେ ଥିବା ସାତଟି ଡ୍ୟାମ୍ରେ ଜଳସ୍ତର ବିଶେଷ ଭାବେ ହ୍ରାସ ପାଇଛି ଗଞ୍ଜାମରେ ଋଷିକୁଲ୍ୟା ବୃହତ ଜଳସେଚନ ପ୍ରକଳ୍ପ ସହ ଅନ୍ୟ 9ଟି ମଧ୍ୟମ ଜଳସେଚନ ପ୍ରକଳ୍ପ ଏବଂ 977ଟି କ୍ଷୁଦ୍ର ଏବଂ 708 ଉଠା ଜଳସେଚନ ପ୍ରକଳ୍ପ ରହିଛି କିନ୍ତୁ ଖରିଫ ଋତୁରେ 61% ଜମି ଜଳସେଚିତ ହେଉଥିବା ବେଳେ ରବି ସିଜିନ୍ରେ 11% ଜମି ଜଳସେଚିତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଚାଷୀଙ୍କ ଏ କି ଅବସ୍ଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ଅଛି ନା ନାହିଁ ସାହାଯ୍ୟ କରୁନାହାନ୍ତି ଆମେ ତ ନିହାତି ଗରିବ ଲୋକ କଷ୍ଟ ପଡ଼ିଲା ଆମେ ଖାଉଛୁ କାମ ନାହିଁ ଧାମ ନାହିଁ କିଛି ନାହିଁ ଏମିତି ଏକା ଚଳୁଛୁ ବିଧାୟିକା ସେ ବି ଜଣେ କେହି ଆସୁନାହାନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର ଜିଲ୍ଲା ହେଇକିରି ମଧ୍ୟ ନା ମୁଖ୍ୟମନ୍ତ୍ରୀ ଏଇ ଏରିଆକୁ ଆସୁଛି ନା ଆମର ଯେଉଁ ଏମଏଲଏ ଅଛନ୍ତି ଆମ ଏମଏଲଏ ଏଠିକି ଆସିଛନ୍ତି କିଏ ଦେଖିବାକୁ ମଧ୍ୟ ଥରଟି ଏଠିକି ଆସିବା ଅଛି ଗାଁକୁ ଗାଁ ତମ୍ବାପୁର ଗାଁ ବୋଲେ କୁଆଡ଼େ ବୋଲିକିରି ବୋଲୁଛନ୍ତି ଆଉ ଆମେ ଏଇ ରୋହିତ କୂଳ କିସ କରିବୁ ବର୍ଷେ ପାଚିଲେ 6 ବର୍ଷ ପଡ଼ୁଛି ପାଣିର ସୂଚନା ନଥିବା ଯୋଗୁଁରୁ ଆଜି ଦଶା ଭୋଗୁଛୁ ତେଣୁ କରିକି ଆଉ ମୁଖ୍ୟମନ୍ତ୍ରୀ କେତେବେଳେ ଏଇଟା କରିପାରୁନାହାନ୍ତି ଆଉ କିଏ କରିବ ତା ପାଖରେ ବୋଲିକି ଏଇ ବର୍ଷ ଜୀବଦାନ ମିଳିଲେ ସରିଯାଉଛି ଜଳସେଚନର କଥା 2000 ପୂର୍ବରୁ ଯେଉଁ ଯେତିକି ଜଳସେଚନ ହେଉଥିଲା ତାଠୁ ଗୋଟେ ଇଞ୍ଚ ମଧ୍ୟ ଏଇ 23 ବର୍ଷରେ ଏଠି ବଢ଼ିନାହିଁ ଯଦ୍ୱାରା ବାରମ୍ବାର ଲୋକ ଏଠି ମାନେ ମରୁଡ଼ର ଶିକାର ହେଉଛନ୍ତି ଗତ ବର୍ଷ ମଧ୍ୟ ସେହି ପ୍ରକାର ଅବସ୍ଥା ଏଇଥର ମଧ୍ୟ ସେହି ପ୍ରକାର ଅବସ୍ଥା ତେଣୁ ଆକୁ ଗୁରୁତ୍ୱର ସହିତ ବିଚାର କରିବାକୁ ପଡ଼ିବ ତୁରନ୍ତ ଚାଷୀ ପ୍ରତି ଧ୍ୟାନ ଦେଇକି ବର୍ତ୍ତମାନ ଏହି ଅଞ୍ଚଳକୁ ମରୁଡ଼ି ଘୋଷଣା କରାଯାଉ ଏବଂ ଚାଷୀମାନଙ୍କର ହିତକୁ ଦୃଷ୍ଟିରେ ରଖି ଚାଷୀମାନଙ୍କୁ କିପରି ସହାୟତା ମିଳିପାରିବ ସେଥିପ୍ରତି ଦୃଷ୍ଟି ଦିଆଯାଉ 2005-06 ବିଜେଡି ସରକାରଙ୍କ ଚାଷୀଙ୍କୁ ପ୍ରସ୍ତୁତି ଥିଲା ଆସନ୍ତା 5 ବର୍ଷ ଭିତରେ ସମସ୍ତ 314 ବ୍ଲକର 35% ଜମିରେ ଜଳସେଚନ କରିବେ କିନ୍ତୁ ଏହାରି ଭିତରେ 18 ବର୍ଷ ବିତିଗଲାଣି ଦୀର୍ଘ ବର୍ଷ ପରେ ବି 69 ବ୍ଲକରେ ହୋଇପାରିନି 35% ଜଳସେଚନ ବଡ଼ ପ୍ରଶ୍ନ ଚାଷୀଙ୍କ ଏହି ଦୁର୍ଦ୍ଦଶା ନେଇ କେବେ ଚାଷୀଙ୍କ ସହ ଆଲୋଚନା କରିଛନ୍ତି କି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ କୁଆଡ଼େ ଗଲା 314 ବ୍ଲକକୁ 35% ଜଳସେଚନର ଘୋଷଣା ଗଞ୍ଜାମ ଚିକିଟିରୁ ସନ୍ତୋଷ ପ୍ରଧାନଙ୍କ ସହ ବ୍ରହ୍ମପୁର ପୀତାମ୍ବର ନାହାକ ଅର୍ଗସ ନ୍ୟୁଜ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ